ଆଜି ମୁଁ ବହୁତ ଖୁସି ଥିଲି, କାହିଁକି ନା ଆମ ଘରକୁ ଜଣେ କିଏ ଆସୁଛି। ଆଉ କିଏ ଆସୁଛି, ସେଟା ତ ବ୍ଲଗ୍ରେ ଦେଖିବେ। ମୁଁ ଏପଟେ ରୋଷେଇବାସ କିନ୍ତୁ ଶୀଘ୍ର ସାରିଥିଲି। ଆସିଲେ ସେମାନେ କଣ ଖାଇବେ? ହେଇ ଭାଇ ଆସିଗଲେ, ମୋ ଭାଇ ଆଉ ମୋ ମା ସବୁ ଆସିଗଲେ। ଗୁଡୁ ଦେଖୁନାହାନ୍ତି, ଆଈକୁ ଦେଖିକି କି ଖୁସି। କେତେ ଫୋନ ଲଗେଇଥିଲା ଯେ ଆସିବା ପାଇଁ। ପୂର୍ବ ବ୍ଲଗ୍ରେ ଦେଖିନାହାନ୍ତି, କେତେ ଫୋନ ଲଗାଉଥିଲା, ଅଧା ବାଟ ପର୍ଯ୍ୟନ୍ତ ଯାଇକି ଅନଉଥିଲା କିଏ ଆସିଲେଣି କି ନାହିଁ। କାହା ପାଇଁ ଆଉ ଏତେ ଟେନସନ କି? ତା ଆଈ ପାଇଁ। ମୁଁ ଚାଲିଗଲି ଟିକେ, ଯାଉଛି ଆମ ଗାଡିରେ ଟିକେ ଚଲା ଶିଖିବି। କିନ୍ତୁ ମତେ କଣ ଚଲା ଆସେ ନା? ମତେ ହାପି ଆସିକି ଚଲା ଶିଖେଇଲା। ମୁଁ ଆଉ ସେଠୁ କଣ କରିବି? ଗାଡି ଉପରେ ହାତ ରଖି ଷ୍ଟାଇଲ ମାରିକି ହସି ହସିକି ପଳେଇ ଆଇନି। ଆଉ ହାପି ଆସିଥିଲା ମାକୁ ଛାଡି ଦେଇକି ସେ ପଳେଇଯିବ। ମା ଆଜି ରହିବ, କାହିଁକି ନା ଆମର ମାଣବସା ଅଛି। ମାଣବସାରେ ମୁଁ ଏକୁଟିଆ କିଛି ପାରିବିନି, ସେଥିପାଇଁ ମାକୁ ଡାକିଥିଲି। ହାପି ତାପରେ ପଳେଇଗଲା ପରେ ମୁଁ ଏପଟରେ ପିଲାଙ୍କ ସହିତ ଗୋଟେ ମଜା କରୁଥିଲି। ସେ ଭିଡିଓ ତ ଆପଣ ଦେଖିଥିବେ। ମା ଏପଟରେ 13 ବସା ଧାନକୁ ଭଲସେ ବେଣି ପକେଇଥିଲା। ମତେ ଭଲସେ ଆସେନି ତ। ଗୁଡୁ ଏପଟରେ ପାଠ ପଢୁଥିଲା। ମା ତାର ଦେଖିକି କରିସାରିଲା ପରେ ତା କହିଲା, କାଲି ତ ଝୁଟି ପକେଇବାକୁ ଟାଇମ ହବନି ଠିକ ସେ, ଦେ ଆଜି ଅଧା ଝୁଟି ପକେଇଦେବେ। ସେଠୁ ମୁଁ ପିଠଉ ବାଟିଥିଲି, ମା ଏପଟରେ ଝୁଟି କାଟୁଥିଲା, ଏପଟରେ ବାପା ତାଙ୍କ ନଡିଆ କଥା ସବୁ ଛଡେଇ ଛଡେଇ ରଖିଦେଲେ। ଏମିତି ଆମର ସବୁ ରାତି ଦିନ କାମ ଚାଲିଥିଲା। ଭଲରେ ରୁହନ୍ତି। ଜୟ ଜଗନ୍ନାଥ।